ଧାମରାର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟାରେ କ୍ଷୟକ୍ଷତି ଅନୁଧ୍ୟାନ କରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ବାତ୍ୟା ଆୟାସର ଅଧିକ ପ୍ରଭାବିତ ହୋଇଛି। କ୍ଷୟକ୍ଷତିର ସମୀକ୍ଷା କରିବାକୁ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଗସ୍ତ ଲାଗି ରହିଛି ଜିଲ୍ଲାକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ସ୍ଥିତି ମଧ୍ୟ ପରଖିଛନ୍ତି। ସେହିପରି ଆଜି ଦିନ ପ୍ରାୟ 12ଟା ବେଳେ କେନ୍ଦ୍ରମନ୍ତ୍ରୀ ହେଲିକପ୍ଟର ଯୋଗେ ଧାମରାରେ ଅବତରଣ କରିଛନ୍ତି। ପରେ ଉପସ୍ଥିତ ଦଳୀୟ କର୍ମୀଙ୍କ ସହ ଧାମରାର ବିଭିନ୍ନ ସ୍ଥାନରେ ବୁଲି ବାତ୍ୟା ଆୟାସର କ୍ଷୟକ୍ଷତି ଦେଖିଛନ୍ତି। ଧାମରାର ଓରମାଳ, ପାଇକସାହି, ଦୋସିଙ୍ଗା ଆଦି ବିଭିନ୍ନ ସ୍ଥାନ ବୁଲି ବାତ୍ୟା ବିପନ୍ନମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଲୋକମାନେ ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି। ଦେଖନ୍ତୁ, ବିଗତ 5 ଦିନ ତଳେ, ଏକ ପ୍ରକାର 6 ଦିନ କହିଲେ ବି ହେବ, 25 ତାରିଖରୁ ଏ ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। 26 ତାରିଖରେ ଏଇ ଅଞ୍ଚଳରେ ଯେଉଁ ବାତ୍ୟାର ମଧ୍ୟ ଅଞ୍ଚଳ ଥିଲା, ଆଇ ଅଫ୍ ଦ ଷ୍ଟର୍ମ, ଏ ଅଞ୍ଚଳକୁ ଆସିଥିଲା। 2 ଦିନ ତଳେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏ ଅଞ୍ଚଳରେ ଆକାଶ ମାର୍ଗରୁ ଆମେ ଦେଖିକି ଯାଇଥିଲୁ। ଆଜି ମୁଁ ଆଉ ଥରେ ଗାଁରେ ବୁଲିବା ପାଇଁ ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି, ଲୋକଙ୍କର ଅଭାବ ଅସୁବିଧାକୁ ବି ଆମେ ପୂର୍ଣ୍ଣଙ୍ଗମ କରୁଛୁ। ଲୋକ କଷ୍ଟରେ ଅଛନ୍ତି, ଲୋକମାନେ ମତାମତ ଦେଲେ ସମୁଦ୍ର କୂଳରେ ଯେଉଁ କିଛି ଜାଗାରେ ଆଡ଼ି ବନ୍ଧ ହେଇଛି, ଏ ପାଖରେ 2-3ଟି ଆଉ କଲଭର୍ଟ ହେଲେ, କିଛି କଲଭର୍ଟ ହେଇଛି, ଆଉ କଲଭର୍ଟ ହେଲେ ପାଣି ଶୀଘ୍ରାତିଶୀଘ୍ର ନିଷ୍କାସନ ହେବ, ସ୍ଥାୟୀ ରୂପେ ଅଞ୍ଚଳରେ ଜଳ ବୁଡ଼ି ହେବ ନାହିଁ। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ ଇତ୍ୟାଦିର ରିଲିଫ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ ସେଲ୍ଟର ସେଣ୍ଟର ଅଛି, ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହୁଏ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି, ଏ ଅଞ୍ଚଳରେ ଦୀର୍ଘ ମିଆଦୀ ସ୍ଥାୟୀ ବ୍ୟବସ୍ଥା ହେଉ, ବିଜୁଳି ହେଉ, ଆଡ଼ି ବନ୍ଧ ହେଉ, ଗମନାଗମନ ହେଉ। ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପତ୍ତର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ। ୟାକୁ ବୁଝିବା ପାଇଁ, ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି। ଏ ଅଞ୍ଚଳର ଦୁଃଖ ସାଙ୍ଗରେ, ଏ ଅଞ୍ଚଳର କଷ୍ଟ ସାଙ୍ଗରେ ମୁଁ ନିଜକୁ ବି ସାମିଲ କରୁଛି। ଆଉ ଭାରତ ସରକାର ଏ ଖରାପ ଅବସ୍ଥାରେ ଓଡ଼ିଶା ସାଙ୍ଗରେ ଅଛି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପ୍ରଧାନମନ୍ତ୍ରୀ ମୋଦିଙ୍କର 7 ବର୍ଷ ପୂର୍ତ୍ତି ପାଳନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ବରୀ ଭାଜପା ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଚନ୍ଦନପୁର, ଆଟିରା ପ୍ରଭୃତି ଗ୍ରାମରେ ବୁଲି ବୁଲି ସାଧାରଣ ଜନତାଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଓ ପରେ ଚୁଡ଼ା, ଗୁଡ଼, ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ବିପର୍ଯ୍ୟୟ ସମୟରେ ବରୀ ନିର୍ବାଚନ ମଣ୍ଡଳୀରେ ଭାଜପାର ନେତା ଶ୍ରୀ ମଲ୍ଲିକ ବରୀର ସାଧାରଣ ଜନତାଙ୍କ ନିକଟରେ ଛିଡ଼ା ହେବାର ନଜର ରହିଥିବା ବେଳେ ସେ ଆଜି ମଧ୍ୟ କରୋନା ସହିତ ବାତ୍ୟା ଚାଲିଯିବା ପରେ ଲୋକମାନଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ବାଣ୍ଟୁଥିବା ନଜରକୁ ଆସିଛି। ଶ୍ରୀ ମଲ୍ଲିକଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ନାଥ ଶର୍ମା ଓ ଅଟିରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନରହରି ପରିଡ଼ା
पूर्वतन सरपंच दिलीप महांती वरिष्ठ भाजपा नेता मुकुंद सामल प्रमुख उपस्थित थिले। आज हूँ भारत यशस्वी प्रधानमंत्री श्रीजुक्त नरेन्द्र मोदी सात वर्ष पूर्ति प्रधानमंत्री सात वर्ष पूर्ति से उपलक्षे आज आम बरी निर्वाचन मंडल विभिन्न पंचायत मानक खुशी मनवाई सुशासन खुशी मनवाई आम विभिन्न बरी निर्वाचन मंडल विभिन्न पंचायत रे किसी दलित बस्ती रे शुखिला खाद्य बंटन कलु लोक मानते मिसलु आगुरु बन्या बात्या पूर्वर 660 कोटी देते आसिकी गला परे परे फेर 500 कोटी देखते सत्वे ओडिशा को 8,17,000 प्रधानमंत्री आवास दि जा तो निश्चित भाव में ओडिशा प्रति प्रधानमंत्री स्वतंत्र जगह रही ओडिशा लोक प्रति तो से आम आज सप्तम वर्ष पूर्ति पालन कर जाजपुर बरीरु स्नेहांशु शेखर महांती की रिपोर्ट कुसुम टीवी। बात्या परे बन्या से चलीगला हेले लोकों दुर्दशा कहले न सरे। बात्या परे बन्या जल प्रवेश करी भद्रक जिला तिहिड़ी ब्लॉक रो केतेक तळिया पंचायत को व्यापक भावे क्षतिग्रस्त करिछि। बात्या परे दिन ठारु 3 दिन धरी लगाना वर्षा हेबा फल रे तळिया अंचल रे वर्षा जल जमाट बांधीतिला। अन्य पटे ऊपर मुंड रे अधिक वर्षा तळिया अंचल को प्रवेश करबा परे सेठारे जल स्तर वृद्धि पाइथिला जहाँ फल बन्या परिस्थिति सृष्टि होइथिला। एही ब्लॉक रो मती नदी अवबाहिका रे रहिथिबा सया बाहाबलपुर और साहपुर पंचायत रो मात्राधिक पानी होइथिबा बेले अच्छक पाळियाबिंधा और मंगलपुर पंचायत रो आंशिक बन्या सृष्टि होइछि। गत सोमवार एही वर्षा जल बिलबाड़ी एपरिकि घर द्वार रे प्रवेश करिथिले मध्य एजाए निष्कासन होइ नथिबा जणा जाइछि। घरु लोकंकु बाहरकु बाहरिबा असंभव बि होइ पडिछि। पनीपरिया संपूर्ण भाव पानी में नष्ट होता बेले गृहपात पशु खाद्य कूटा छण पची सड़ जाए विपन्न निकट में प्रशासन पहुंच ना प्रसंगे लगातार खबर परेषण होगापर गत सब अंचल शुखला और रंधा खाद्य जगै दि जाइपर बैतरणी नदी में जलस्तर वृद्धि होता नहीं तलिया अंचल भयर वातावरण देखाई बैतरणी बना जल विशेषकर गोविंदपुर बारसर श्यामसुंदरपुर कापड़ा बारो बिलोणा तलगोपबिंधा बड़क आदि पंचायत में प्रवेश करोटे कह बात्यार क्षयति पर लोक सड़की चल् पूर्व बन्या अंचल आर्थिक मेरुदंड को भांगी जा प्रशासन पक्ष तदंत कर विपन्न मान सरकारी सहायता जोगाई देवा साधारण दाबी जोर धरी तेज जिला प्रशासन पक्ष सूचना अनुजाई जिला सारा वर्षा जल बिल प्रवेश कर मात्र कौन घर द्वार बुड़ ना कह तिहिड़ी ब्लॉक रो विशेष करी एही पंचायत गुड़िक तदंत करागले जिला प्रशासन रो प्रेस विवृति प्रति निश्चय भावे अंगुली निर्देश करिवो। किंतु एही पानी जोगु बहुत जगह चाष जमी जो पानी पशिता जदि कौन से गाँव गंडार लोक मैंने क्षतिग्रस्त होना बट चाष जमी पा पशिता जो भी डिटेल डैमेज असेसमेंट आम एग्रीकल्चर डिपार्टमेंट और रेवेन्यू डिपार्टमेंट जॉइंट सर्वे कर एवं जो पा भंडारी पोखरी और धामनगर बर्तमान तिहिड़ी देकी पानी गुड़िक पास करुचे तेणु तिहिड़ी ब्लक जो एरिया अफेक्टेड हम होने जॉइंटली असेसमेंट कर बात्यापर बनार दाऊ कौ दाऊ ये लोक बचे बात्या जो छिन्भिन कर चलीगला सरखी चल उद्यम आरंभ कर कवाड़ छाय विपन्न मान को मानसिक निर्यातना देखिए ये हूँ भद्रक जिला तीड ब्लक शाहपुर गाँ यहीपुर गाँव में आज भी बन्या घर रही आम देखिपुंट अधिकांश घर पाणी घर रही जदि प्रशासन पक्ष दुई दिन है शुखला खाद्य रंधा खाद्य केतक दि जाऊँगी जिला प्रशासन मंतव्य रही कौन घर बुड़ी ना कि कौन घर नष्ट होना जहाँ को नहीं कि तीव्र असंतोष प्रकाश पाई बन्या विपन्न मान सया पंचायत बाहबल पंचायत संपूर्ण जलबंदी थी बेले अधिकांश गाँ बाह्यजगत विच्छिन्न होती शाहपुर पंचायत अधिकांश गाँ एबी बन्या घर में आम पचारि बुझ आम पाखे विपन्न मान अच्छा से मानक कौन प्रतिक्रिया रही पांच दिन है बात्या पवन घर द्वार बुड़ जा भासी जाए तो खाया पीया मैंने जो हईरा हो कि मिलू ना
ଜାଳ ନାହିଁ କୁଟା ନାହିଁ କିଛି ନାହିଁ ସବୁ ଭାସି ଯାଇଛି ଆମେ ଖାଇବା ପାଇଁ ହଇରାଣ ହଉଛୁ ସେଇ ତ ପାଣି ପଶି ପଶିଆ ଯାଉଛୁ ଅଣ୍ଟେ ଅଣ୍ଟେ ପାଣି ଆଣ୍ଠିଏ ଆଣ୍ଠିଏ ଛୁଆ ପିଲାଙ୍କୁ ନେଇକି ଯୋଉ ହଇରାଣ ଅବସ୍ଥା ହଉଛୁ ମନରେ ଏବେ ସେଠି ଘର ସବୁ ପାଣି ପଶିକି ଘର ଘାଟରେ ଭାଙ୍ଗି ଯାଇଛି ଆଉ ରବିବାର କତୁରୁ ତ ବର୍ଷା ହେଉଛି ଆଉ ପାଣି ଆଜି ରବିବାର କହିମୁ ଆମେ ଆଉ କେମିତି ଆମେ ଘର ଦଜା ଭାଙ୍ଗି ଭାଙ୍ଗି ଯାଇଛୁ ଆମେ କେମିତି ରହିମୁ ଫେରେ ଘର ଖଣ୍ଡେ ଆମେ କରିମୁ କେମିତି ଏଇ କଥା କହିବୁ ଯେ ଆପଣଙ୍କୁ ଆଉ କ'ଣ କହିବୁ ପାଣି ଜରରେ ବନ୍ୟା ବର୍ତ୍ତମାନ ଲୋକ ଉଡୁ ଉଡୁ ଖାଇତେ ପାଉନାହାନ୍ତି ଗୁରୁ ଗାଈ ସବୁ ରାସ୍ତାରେ ବୁଲୁଛନ୍ତି ସେ କ୍ଷେତ୍ରରେ ତହସିଲଦାର ବିଡ଼ିଓ ଆସୁଛନ୍ତି ରାସ୍ତା ରାସ୍ତା ପଳେଇଯାଉଛି ଲୋକଙ୍କର ଅବସ୍ଥା ଯାହା ସାଙ୍ଘାତିକ ଅବସ୍ଥା ଆପଣ ଯଦି ଆସିକି ଦେଖନ୍ତି ଏଠି ବା ଦେଖୁଛନ୍ତି ଆପଣ ତ ଦେଖୁଛନ୍ତି ବୁଲିକି ଲୋକଙ୍କର ଅବସ୍ଥା କି ପ୍ରକାର ଅବସ୍ଥା ଖାଇତେ ଅଛି ବା ଚୁଲି ଜାଳି ପଡ଼ୁଛନ୍ତି କାନ୍ଥ ଶୋଇଛି ଆମର ତହସିଲଦାର ସାର୍ ଆସୁଛନ୍ତି ଆସିକି ତ ବାଟେ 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 ଦେଖିକି ପଳେଇଯାଉଛନ୍ତି କହିଲା ଏଠି କିଛି ହେଇନି ଆଜ୍ଞା ଦାବି କରିବେ ପ୍ରଶାସନ ଏଠିକି ଆସୁ ସରକାର ଟିକେ ଦୃଷ୍ଟି ପକାନ୍ତୁ ଯେ ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ତାକୁ ପଲିଥିନ୍ ପଲିଥିନ୍ ଦେଇକି ଆପାତତଃ ସମାଧାନ ଟିକେ ସେଭ୍ କରନ୍ତୁ ତାପରେ ଗାଁରେ ରିଲିଫ ଅନ୍ତତ ପକ୍ଷେ 10 ଦିନ ରିଲିଫ ଏଠି ଦିଆଯାଉ ଯାହାକି ଲୋକ ଚୁଲି ଭାଙ୍ଗିଯାଇଛି ଘରେ ପାଣି ପଶିଯାଇଛି ଆମର ଖାଇବା ଦରକାର ତେଣୁ ଏ ପ୍ରକାର ବ୍ୟବସ୍ଥା ନ କଲେ ଇଏ ସରକାର କହୁଛନ୍ତି ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ବିକାଶ କରୁଛୁ ଏଇ ବିକାଶ ଚାଲିଛି ନା ତିରିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ କୁସୁମ ଟିଭି।